বিরতি পরে পুনি থরে স্বাগত আপনমনক ফেভারিট শো সত্য কথাকু আজ্ঞা এই যে গাঁ আউ শহর ভিতরে বহুত ফরক আছে সেটি আকা যদি কিছু হব তাহলে পুলিশ আসিয়া পাই কি প্রশাসনর নক আসিয়া পাই কি প্রসেসিং হবা পাই টিকে আকা টাইম লাগিও হেলে আমো শহর জায়গাটা টিকে অলগা যা হব পুরা অন স্পট পুরা সিধা সিধা পুরা ফয়সলা মানে আমো কমিশনার নেট পুলিশ সঙ্গে সঙ্গে আকা আসে পৌঁছিব মানে আমার সহরিয়া পুলিশ মানে পুরা সডন আসি অন স্পট আকা পৌঁছিবে চাল না টিকে ভুবনেশ্বর আড়ু বুলি আসিয়া এটি কেন পুলিশ গাড়ি নাগিলা চোরি ফোরি হয়েগলা না কেন চাললে চাললে টিকে দেখিবা কিলো মালো আরে চোরি কি কোন এটি কেন পুলিশ বাবু চোরি করলে কে নিয়ে গলে এ ভাই কেন নিয়ে যাও তো দোকান ভিতর কোভিড সময় রে পুলিশ আজ্ঞা কেন চোরি করলে স্যার কেন ভুলি গলে স্যার পুলিশ বলি নিয়ে চালু চেতিবা ভাই এই দোকানরে কোন কি নাহান্তি এ পুলিশ আজ্ঞা নিয়ে যাওয়া চোরি করি কি নাই বা এডে আও জনে পুলিশ ভাই কেন ফটো উঠাউছেতি ফটো কাড়ুছেতি মানে এটি ঘটনাটা টিকে অলগা আছে হেলে এই দোকানি ভাই কুয়াড়ে গলে এই বোধে সেইটি বোধে তাঙ্ক সহ কথা হচ্ছেন পুলিশ আজ্ঞা দেখুনা কেতে রাগ তম তমর কিন্তু কথা হচ্ছে হে ভাই আরে ভাই গোইঠা কেন মারল তাঙ্কু আরে ভাই রে ইয়ে কেন মাড মারি চালিছে তিলে কাকু মারুছন্তি কিছু ধরে পড়ুনি সে কোন ভিতরে ভাই দোকানি ভাই কুয়াড়ে গলে ভাই হেই দোকানি ভাই তো এইটি অছন্তি আও ভাই না তম দোকান রু আকা পুলিশ আগে নেই গলে জিনুস তমকু মারলে কি এইটি কিওন হলা তাকে বসে না দিলি বন ছিলা কিন্তু ঘরের জিনিস টিকে দরকার ছিলা তাকে পঠাই দিল দোকান যা নেই আসি বলি বুঝলি কি স্যার ହେଲେ ଆସିଲା ଭିତରେ ବିହାନ ଆସିକି ପହଞ୍ଚିଛି କିନ୍ତୁ ଦୋକାନ ଖୋଲିବା ପାଇଁ ସେ ଆସିନଥିଲା ଦୋକାନ ବନ୍ଦ ଥିଲା ସାର୍ ଘରରେ ସାବୁନ ଟିକେ ବ୍ଲେଡ଼ ଟିକେ କ'ଣ କିଲୋ ଟିକେ ଦରକାର ଥିଲା ସେ ଦୋକାନ ନେବ ବୋଲି ଆସିଥିଲା ପୁଅଟା ତା ଭିତରେ ବିହାନ ଆସିକି ସେ କାହିଁ ଦୋକାନ ଖୋଲିଛି ବିରୋଧ କରିକି ସାର୍ ଏଇଆ ଘଟଣା କରୁଛନ୍ତି ଠିସ କହୁଛ ବା ହେ ତମେ ମିଛ କହୁନ ତ ସତ ବା ତମ ପିଲା କୁଆଡ଼େ ଗଲା ପିଲାକୁ ଟିକେ ଡାକ ତ ହେ ବାବୁରେ ତତେ କାଣେ ପୋଲିସ ବାଲା ମାରିଲେ ତତେ ମାରିଲେ ନା ମିଛୁଡ଼ାରେ ବାପା କହୁଛନ୍ତି ସେତେବେଳକୁ ସେମାନେ ଆସିଲେ ଦୋକାନ ଏତେ ପର୍ଯ୍ୟନ୍ତ କାହିଁ ଖୋଲିଛି ମୁଁ କହିଲି ଆଜ୍ଞା ମୁଁ ତାଙ୍କୁ ଯେତେବେଳେ କହିଲି ବାପା ମୋତେ ଜିନିଷ ଆଣିବାକୁ ପଠାଇଥିଲେ ମୁଁ ଆଣିକି ମୁଁ କହୁଛି ଆଜ୍ଞା ମୁଁ ଖୋଲି ଦୋକାନ ଖୋଲିନି ମୁଁ ଜିନିଷ ଘର ପାଇଁ କିଛିଟା ନେବାକୁ ଆସିଥିଲି କହିଲି ସେ କହିବାରୁ ମୋ ବ୍ୟାଗରେ କ୍ଷୀର ଏବଂ ବ୍ରେଡ଼ ଫ୍ରେଡ଼ ଭର୍ତ୍ତି କରିକି ଗାଡ଼ିକୁ ନେଇଗଲେ ମୁଁ ଯେତେବେଳେ ବିରୋଧ କଲି କାହିଁକି ନେଇଯାଉଛନ୍ତି ସେ ମୋତେ ମାଡ଼ ଉପରେ ମାଡ଼ ଦେଇଚାଲିଲେ ମାଡ଼ ଦେଇସାରିଲା ପରେ ଅଭଦ୍ର ଭାଷାରେ ବି ଗାଳି କଲେ ଗାଳି କରିସାରିଲା ପରେ ତାପରେ ମୋତେ ଗାଡ଼ିରେ ବସେଇକି ଆଜ୍ଞା ନେଇକି ଦୁଇ ଘଣ୍ଟା ପରେ ଆଣିକି ପୁଣି ଏଇଠି ଛାଡ଼ିଲେ ମୋଠୁ ଫାଇନ୍ ବି ଆଦାୟ କଲେ କିଅଣ ବା ହେ ହଉ ଆଜ୍ଞା ମୁଁ ଗୋଟେ କଥା କହୁଛି ଯଦି ବି ଦୋକାନଟା ଫିଟା ଥିଲା ତମେ ଫାଇନ୍ କାଟି ପାରିଥାନ୍ତ ତାପରେ ମୋତେ ଗାଡ଼ିରେ ବସେଇକି ଆଜ୍ଞା ନେଇକି ଦୁଇ ଘଣ୍ଟା ପରେ ଆଣିକି ପୁଣି ଏଇଠି ଛାଡ଼ିଲେ ମୋଠୁ ଫାଇନ୍ ବି ଆଦାୟ କଲେ କିସ କିସ ତାପରେ ମୋତେ ଗାଡ଼ିରେ ବସେଇକି ଆଜ୍ଞା ନେଇକି ଦୁଇ ଘଣ୍ଟା ପରେ ଆଣିକି ପୁଣି ଏଇଠି ଛାଡ଼ିଲେ ମୋଠୁ ଫାଇନ୍ ବି ଆଦାୟ କଲେ ହେଇ ପୁଣି କହିଲେଣି ପିଲାଟା ତାକୁ ନେଇକି ଥାନାରେ କୁଆଡ଼େ ବସେଇଥିଲେ ବା ଦୁଇ ଘଣ୍ଟା ଫାଇନ୍ ବି ଆଦାୟ କଲେ କ'ଣ କହିବି ଆଉ ମାନେ ଯେତେ ଆକା ଭାବୁଛି ମୁଁ ପୋଲିସ ଆଜ୍ଞା ମାନଙ୍କୁ କିଛି କହିବିନି ହେଲେ ଏ ଯୋଉ ହରକତ ଗୁଡ଼ା କରୁଛ ସେଟା କ'ଣ ତମକୁ ଭଲ ଲାଗୁଛି ଏ ପାଞ୍ଚ ମିନିଟ୍ ପାଇଁ ସେ କ୍ଷୀର ପାଉଁରୁଟି ନେବାକୁ ଆସିଥିଲା ଦୋକାନକୁ ତାକୁ ମାଡ଼ି ବସିକି ଇନ୍ଦିଆ ମାଡ଼ ମାରୁଛ ଆଉ ଯେତେବେଳେ ଏମଏଲଏ ସାର୍ ବିଭାଘର କରି ସେଠି ଉତ୍ତୁପାତ ହେଉଛନ୍ତି ତାଙ୍କର ତ କିଛି କରିପାରୁନ ହେ ଆଉ ଜଣେ ଏମଏଲଏ ସାର୍ ଭୋଜି ଦେଉଛନ୍ତି ତାଙ୍କୁ ଗୋଟେ ତ ମିଛି ମିଛିକା ଫାଇନ୍ କାଟି ଦେଉଛ ହେଲେ ଗରିବ ପିଲାଠାରୁ ସତସତିକା ପାଞ୍ଚଶହ ଟଙ୍କା ନେଇଗଲ ଗୋଇଠା ଗୋଇଠା ମାରିଲ ତମେ ଯୋଉ ଗୋଇଠା ଗୋଇଠା ମାରିଲ ତମ ପିଲାକୁ ଆଜି ଯଦି କିଏ ଗୋଟେ ଏମିତି ଗୋଇଠା ଗୋଇଠା ମାରିଥାନ୍ତା ତମକୁ କେମିତି ଲାଗିଥାନ୍ତା ନା ତମେ ପରା ବର୍ଦି ପିନ୍ଧିଛ ତମ ପିଲା ସୁନା ଚାମୁଚିରେ କ୍ଷୀର ଖାଉଥିବେ ଏମାନେ ତ କ୍ଷୀର ପାଉନାହାନ୍ତି ଆଉ ନା ଭାଇ ମାନିଗଲି ମାନେ ତମ ପଟ ଗୋଟେ ଅଲଗା ନିୟମ ଆଉ ଏମାନଙ୍କ ପାଇଁ ଗୋଟେ ଅଲଗା ନିୟମ ଆରେ ଯଦି କଲ ତାର ବାପାକୁ ଡାକିକି ନେଇକି ଥାନାକୁ ଯାଇଥାନ୍ତ କୁନି ପିଲାଟାକୁ କାଣ ନେଇଗଲ ଗୋଇଠା କାଣ ମାରିଲ ପୁଣି ପାଞ୍ଚଶହ ଟଙ୍କା ଫାଇନ୍ କାଟିଲ କାଟିଲ ତା କ୍ଷୀର ପାଉଁରୁଟି କାଣ ନେଉଥିଲ ଘରେ ଖାଇବାକୁ ମିଳୁନି ଦରମା ଅଣ୍ଟୁନି କିଛି ଦିନ ତଳେ ମୁଁ ବି ଦେଖିଥିଲି ଗୋଟେ ଡ୍ରେସ୍ ଦୋକାନରେ ତମେ ଯାଇକି ସିଲ୍ ମାରିଥିଲ କାହିଁ ତାର ଡ୍ରେସ୍ ଗଦାରୁ ଦୁଇ ତିନିଟା ଡ୍ରେସ୍ ନେଇ ଆଇଲନି ନା ତାଙ୍କୁ ଫାଇନ୍ କାଟିଦେଲ ଇଏ ଗରିବ ନକ ଫାଇନ୍ ବି କାଟିବ ତମର ପାଉଁରୁଟି କ୍ଷୀର ବି ନେବ ମାନିଗଲି ଭାଇ ଟ୍ୟାଲେଣ୍ଟ ଅଛି ତମର ଚୋର ଟ୍ୟାଲେଣ୍ଟ ଏଇଟା ଯୋଉଟା ବି ଏକା କଲ ପୁରା ଖରାପ କଥା କଲ ଏଇଟା ବହୁତ ଖରାପ କଥା
ତମ ପାଖରେ ପାୱାର ଅଛି ହେଲେ ତମେ ଯାହା ହେଲେ ତା ନାଇଁ କରିବ ହେଲେ ଏଇଟା ହେଇପାରିବନି। ଏତିକିରେ ମୁଁ ସହିବିନି, ମୁଁ ହେଲେ ବଡ଼ ଆଜ୍ଞା ସାର୍ଙ୍କ ପାଖକୁ ଯିବି। ସାର୍ ନମସ୍କାର, ଏଇଠି ଯେଉଁ ପିଲାଟାକୁ ଏମିତି ମାଡ଼ ମାରିଲେ ଆପଣ ସେ ବିଷୟରେ କ'ଣ ଆକ୍ସନ୍ ନେଇଛନ୍ତି? ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ମାନେ ଥିଲେ ସେମାନେ କ'ଣ କରୁଥିଲେ ସେମାନେ ଜଣେଇଥିଲେ କାହାକୁ ବି, ଏବଂ ତାଙ୍କର ରୋଲ୍ କ'ଣ ଥିଲା ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା, ମୁଁ ତ ସେଇ ବିଷୟରେ ଆକା ବେଶୀ ଜାଣିନି, ସମାନେ ଯେତିକି ଆକା ଜାଣିଛି ଯଦି ଆପଣ କାହାକୁ ସସ୍ପେଣ୍ଡ କରୁଛନ୍ତି ତାହିଁରେ ସିଏ ଘର ରହିବ, ହେ ଆଉ ପୁଣି ତା ଦରମାର ହାଫ୍ ଦରମା ପାଇବ। ଯେତେବେଳେ ସସ୍ପେଣ୍ଡର ଟାଇମ୍ ସରିଯିବ, ଯେତେବେଳେ ସେ ଜଏନ୍ କରିବେ, ପୁରା ଯେତିକି ଟଙ୍କା ଆକା ତାକୁ ଆପଣଙ୍କର ଯେତିକି ଟଙ୍କା ଆପଣ କାଟି କାଟି ଆକା ରଖିଥିବେ ପୁରା ଏକବାରେ ତାଙ୍କୁ ଦେବେ। ମୁଁ ବୁଝିପାରୁନି ଆଜ୍ଞା, ଇଏ ଶାସ୍ତି ନା ଗିଫ୍ଟ ବା? ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି ଏବଂ ସେହି ସମୟରେ ଡ୍ୟୁଟିରେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ମାନେ ଥିଲେ ସେମାନେ କ'ଣ କରୁଥିଲେ ସେମାନେ ଜଣେଇଥିଲେ କାହାକୁ ବି, ଏବଂ ତାଙ୍କର ରୋଲ୍ କ'ଣ ଥିଲା ତାକୁ ଡିଟେଲ୍ ଆମେ ତଦନ୍ତ କରିବୁ ଏବଂ ଯାହାର ବି ଦୋଷ ମିଳିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହେ କ'ଣ ଏଇଟା, ଛାଡ଼ନ୍ତୁ ଆଜ୍ଞା, ମୁଁ ଏତିକି ଜାଣିଲି ସେମାନେ ପାଇବେ ଗିଫ୍ଟ, ଆମେ ପାଇବୁ ଶାସ୍ତି, କ'ଣ ଆମେ ହେଉଛୁ ଜେନେରାଲ ଲୋକ, ହେଲା ନା? ହଉ ଆଜ୍ଞା, କେତେ ଦିନ ଏମିତି ଚଲଉଛନ୍ତି ଚଲଉଥାନ୍ତୁ, ଦିନ ଆସିବ ଆପଣ ବି ଭୋଗିବେ, ଆପଣଙ୍କ ଟାଇମ୍ ବି ଆସିବ, ଆମର ଉପରେ ଯଦି ଆପଣ ଅଛନ୍ତି ଆପଣଙ୍କ ଉପରେ ଆଉ ଜଣେ କିଏ ଥିବ, ହେଲା।